Hi friends and namaskar to all of my seniors who are hearing me. So ଆଜି ମୋ ସ୍କୁଲ ଟିଚର ଯେ କି ଭକ୍ତଚରଣ ସ୍ୱାଇଁ ଆମେ ତାଙ୍କୁ ଭକ୍ତ ଭାଇ ବୋଲି ଡାକିଥାଉ ଯେହେତୁ ଆମର ଶ୍ରୀ ଅରବିନ୍ଦ ସ୍କୁଲ ତ ଆମେ ସେଇଠି ଟିଚର୍ସକୁ ଅପା ଭାଇ ବୋଲି ଡାକିଥାଉ। ଯେମିତି ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁଜୀ ଗୁରୁମା ଡାକିଥାନ୍ତି ସେମିତି ଆମେ ଆମ ଶ୍ରୀ ଅରବିନ୍ଦ ସ୍କୁଲରେ ଅପା ଭାଇ ହିଁ ଡାକିଥାଉ ଟିଚର୍ସକୁ। ତ ଭକ୍ତଚରଣ ସ୍ୱାଇଁ ଯିଏ ଭକ୍ତ ଭାଇ ତାଙ୍କର ବହୁତ ସାରା ଲେଖା ରହିଛି ତ ତାଙ୍କ ଲେଖା ମୋତେ ବହୁତ ହୃଦୟସ୍ପର୍ଶୀ କରାଇଥାଏ। ତ ମୋତେ ବହୁତ ଭଲ ଲାଗେ ତାଙ୍କ ଲେଖା ଗୁଡ଼ିକ। ତ ସେଇ ଭିତରୁ ମୁଁ ଗୋଟେ ଆଜି ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଆଇ ହୋପ୍ କି ଆପଣମାନଙ୍କୁ ବି ପସନ୍ଦ ଆସିବ, ଭଲ ଲାଗିବ ଶୁଣିଲା ପରେ। ତ ମୁଁ ନାଉ ଷ୍ଟାର୍ଟ କରୁଛି। ଲେଖାର ନେମ୍ ହେଲା ସେ ଓ ମୁଁ। ଚାଲ ଆଜି ପିଲାଦିନର ସେଇ ସିନ୍କୁ ରିକ୍ରିଏଟ୍ କରିବା। ମୋତେ ସେ କୁଣ୍ଢେଇ ପକାଇ ଆଉ କିଛି କଥାବାର୍ତ୍ତା ନ କରି ଏହି କଥାଟି କହିଲା। ମୁଁ ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲି। ହେବାଟା ସ୍ୱାଭାବିକ, ଯିଏ ବି ମୋ ଜାଗାରେ ଥାନ୍ତା ହୋଇଥାନ୍ତା। ଆରେ ଭାଇ, କିଛି ପୂର୍ବାପର ସଙ୍ଗତି ନାହିଁ, କିଛି କଥାଭାଷା ନାହିଁ। ଆସିଲା ସେ କାହିଁ କେତେ ଯୁଗ ପରେ, ଅଦିନିଆ ମେଘ ପରି, କିଛି ସ୍ୱର ଶବ୍ଦ ନ କରି। ପୁଣି ଅତୀତର ଅମୁହାଁ ଦେଉଳକୁ ଖୋଲିବାକୁ ଚେଷ୍ଟା କରି ମୋ ଭିତରେ ମରିଯାଇଥିବା ସିଂହରଣକୁ ଜଗାଇ ଦେବା ପାଇଁ ଚେଷ୍ଟା କଲା। ମୋର ପ୍ରିୟ ପାଠକମାନଙ୍କ ମନରେ ଏ ଉତ୍ସୁକତା ବଢ଼ିଯିବଣି। ଘଟଣା କ'ଣ? କେଉଁ ବିଷୟରେ ଇଏ କହୁଛି? କିଛି ଏହାର ପୂର୍ବାପର ପ୍ରସଙ୍ଗ ନାହିଁ। ଗପ କ'ଣ ଏମିତି ଆରମ୍ଭ କରାଯାଏ? ମୋତେ କ୍ଷମା କରିଦେବେ ମୋର ପାଠକ ବନ୍ଧୁମାନେ। ମୁଁ କ'ଣ କରିବି? ମୋ ସହିତ ଯାହା ଘଟିଥିଲା ମୁଁ ସେଇଆ ହିଁ ଏଠି ଲେଖିଦେଲି। ମୋ ଭିତରେ ବି ସେଇଆ ଥିଲା। ଆପଣମାନେ ତ ଚକିତ ହୋଇନଥିବେ, ମୁଁ କିନ୍ତୁ ଉତ୍ସୁକତା ସହିତ ଚକିତ ହୋଇଥିଲି। ମୋର ଏଇ ଗପରେ ସେ ଯେଉଁ ଚରିତ୍ରଟି ସିଏ ହେଉଛି ମୋର ଜଣେ ବାଲ୍ୟ ବନ୍ଧୁ। ଆମେ ଦୁହେଁ ଥିଲୁ ଏକା ଗାଁର, ଏକା ବିଦ୍ୟାଳୟ ଏବଂ ଏକା ଶ୍ରେଣୀରେ ପଢ଼ୁଥିଲୁ। ଯଦିଓ ଆମ ଦୁହିଁଙ୍କ ଭିତରେ ବହୁତ ସୌଖ୍ୟ ଥିଲା, ହେଲେ ଦୁହିଁଙ୍କ ଜୀବନର ଲକ୍ଷ୍ୟରେ ଥିଲା ବହୁତ ଫରକ। ସେ ତଥାକଥିତ ଆଧୁନିକ ଜୀବନଶୈଳୀକୁ ପସନ୍ଦ କରୁଥିଲା। ତା'ର ଲକ୍ଷ୍ୟ ମଧ୍ୟ ଥିଲା ଆଧୁନିକ ଏବଂ ସେ ନିଜ ଜୀବନକୁ ତା'ର ଲକ୍ଷ୍ୟ ଦିଗରେ ହିଁ ଗଢ଼େଇ ନେଇ ଚାଲିଥିଲା। ନିଜ ଲକ୍ଷ୍ୟ ହାସଲ ପାଇଁ ନିଜ ଜୀବନକୁ ଗଢ଼ଉ ଗଢ଼ଉ ସେ ନିଜକୁ ଗାଁରୁ ସହରକୁ, ସହରରୁ ମହାନଗରକୁ ନେଇ ଥୋଇ ଦେଇଥିଲା ବା ପ୍ରତିଷ୍ଠିତ କରିଥିଲା। ମୁଁ କିନ୍ତୁ ମୋ ଜୀବନକୁ ଭାରତୀୟ ଶୈଳୀରେ ଗଢ଼ିବାକୁ ଚାହୁଁଥିଲି। ଏକ ନୂତନ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ନିଜକୁ ସେଇ ଆଡ଼କୁ ଆଗେଇ ନେଉଥିଲି। ମୋ ଲକ୍ଷ୍ୟରେ ମୁଁ କେତେ ସଫଳ ହୋଇଛି ସେ କଥା ମୁଁ ନିଜେ ବି ଠଉରେଇ ପାରୁନାହିଁ, କାହିଁକି ନା ମୋ ଲକ୍ଷ୍ୟଟା ଭାରି ଦୁରୂହ। ପ୍ରିୟ ପାଠକ ବନ୍ଧୁ, ଆପଣମାନେ ନିଶ୍ଚୟ ଠଉରେଇ ପାରିବେଣି ଯେ ଏ ଗପର ଚରିତ୍ରମାନେ ଦୁଇ ଜଣ ବୋଲି, ମୁଁ ଆଉ ସେ। ଏହି ଦୁଇ ଚରିତ୍ର ମଧ୍ୟରେ କିଏ ମୁଖ୍ୟ ଏବଂ କିଏ ଗୌଣ ମୋର ପ୍ରିୟ ପାଠକମାନେ ବିଚାର କରିବେ ଗପ ଶେଷରେ। ମୁଁ ତାହେଲେ ପ୍ରଥମେ ମୋ ଚକିତ ହେବାର କାରଣଟା କହିଦିଏ। ବନ୍ଧୁଟି ମୋର ନିଜ ଜୀବନର ଲକ୍ଷ୍ୟ ଖୋଜି ଖୋଜି ସେଇ ମହାନଗରକୁ ଗଲା ଯେ ଗଲା, ଆଉ ସେଠି ଏମିତି ମଜିଗଲା ଯେ ଆଉ ଫେରିଲାନି। ଗାଁ, ପରିବାର, ସାଙ୍ଗସାଥି ସମସ୍ତଙ୍କୁ ସତରେ ଯେମିତି ଭୁଲିଗଲା। ଜୀବନର ଆଦ୍ୟ ଭାଗର 18 କି 20ଟି ବସନ୍ତ ଆମେ ଦୁହେଁ ଏକାଠି ବିତେଇଥିଲୁ। ଅବିସ୍ମରଣୀୟ ହୋଇ ରହିଯାଇଛି ସେହି ସବୁ ଦିନଗୁଡ଼ିକ। ବିସ୍ମୟକର ଥିଲା ସେହି ସବୁ ମୁହୂର୍ତ୍ତମାନ। ପ୍ରତ୍ୟେକ ମଣିଷ ବୋଧେ ତା'ର ସେହି ବାଲ୍ୟ, କୈଶୋର ଏବଂ ଆଦ୍ୟ ଯୌବନର ନିଶ୍ଚିତ, ନିର୍ଦ୍ୱନ୍ଦ୍ୱ ଓ ନିରୀହ ବିଶ୍ୱାସରେ ପରିପୂର୍ଣ୍ଣ ହସଖୁସି ଭରା ସୁନା ଫରୁଆକୁ ଖୋଲିବାକୁ ଚେଷ୍ଟା କରେ, ବସ୍ତୁବାଦୀ ବାସ୍ତବତା ଭରା ସଂଘର୍ଷମୟ ଦୁଃଖଦ ମୁହୂର୍ତ୍ତଗୁଡ଼ିକରେ। ଓଃ, ମୋ ଶବ୍ଦଗୁଡ଼ିକ ଟିକେ ଆବେଗମୟ ହୋଇଗଲା ବୋଧେ। ମୁଁ ବା କ'ଣ କରିବି? ସେହି ସବୁ ଦିନଗୁଡ଼ିକ ତ ସେମିତି ଆବେଗ ଉଛୁଳା ନଈ ପରି ଥିଲା। ତା'ର କିଛି ଥଳକୂଳ ନଥିଲା। ଯୁଆଡ଼େ ପାଉଥିଲା ସିଆଡ଼େ ଭସାଇ ନେଉଥିଲା। ଛାଡ଼ନ୍ତୁ ସେ କଥା, ଫେରି ଆସନ୍ତୁ ଆମ ବର୍ତ୍ତମାନର ଗପର ବାସ୍ତବତାକୁ। ବନ୍ଧୁଟି ମୋର ସେଇଦିନ ହଜିଯାଇଥିଲା। ୟା ଭିତରେ ଆମର ଏଠି ଅନେକ ବସନ୍ତ ଯିବା ଆସିବା କଲେଣି। ସମୟ କ'ଣ ଛାଡ଼ିବାର ଜନ୍ତୁ? ବଦଳେଇ ଦେଇଛି ସେ ଦିନର ଗାଁ ଆଉ ମଣିଷର ରୂପକୁ, ବଦଳେଇ ଦେଇଛି ଗାଁ ପରିବେଶ ଆଉ ମଣିଷର ଚରିତ୍ରକୁ।
ଏକାଠି ରହିବି, ଏକାଠି କାହାକୁ ଚିହ୍ନି ନଥିଲା ଭଳି ବଞ୍ଚିଛନ୍ତି ଗାଁର ଲୋକମାନେ। ସେ ଫେରି ଆସିଥିଲା ସେଇ ଗାଁକୁ ଦୀର୍ଘ 30 ବର୍ଷ ପରେ, ଯେଉଁ ଗାଁରେ ଆଉ ଗୋଟାଏ ବି ଚାଳ ଛପର ଘର ନଥିଲା। ସେ ଆସିଥିଲା ମୋତେ ଭେଟିବାକୁ, ସାମାନ୍ୟ ମାତ୍ର ସୂଚନା ନ ଦେଇ। ସମସ୍ତଙ୍କ ଭାବନାକୁ ମିଛ ପ୍ରମାଣିତ କରି ଦୀର୍ଘ 30 ବର୍ଷ ପରେ ତା'ର ଫେରିବାର ଆଶା ଯେତେବେଳେ କ୍ଷୀଣରୁ କ୍ଷୀଣତର ହେଇ ଚାଲିଥିଲା ମୋ ମନ ଭିତରେ, ସେତେବେଳେ ସେ ବୈଶାଖର ଶୀତଳ ପବନ ଭଳି ମୋ ପାଖକୁ ଆସିବା ଏବଂ ବିନା ଉପକ୍ରମ, ବିନା ପ୍ରସଙ୍ଗ ଏବଂ ବିନା ସାଦର ସମ୍ଭାଷଣରେ ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିବା ହିଁ ମୋତେ ଚକିତ କରିଥିଲା। ତାକୁ ଦେଖି ଏବଂ ତା କଥା ଶୁଣି ମୁଁ ଯେତିକି ଚକିତ ହୋଇଥିଲି, ସେତିକି ବି ମୋତେ ଖୁସି ଲାଗିଥିଲା। ସେ ସାମାଜିକ ଜୀବନର ଦ୍ରୁତ ପରିବର୍ତ୍ତନଶୀଳତାରେ ନିଜକୁ ହଜେଇ ଦେଇଥିଲା। ଅର୍ଥ, ପ୍ରତିଷ୍ଠା, ପ୍ରତିପତ୍ତିର ଚିକିମିକି ମରୀଚିକାକୁ ଧରିବା ପାଇଁ ସବୁ ଆପଣାରମାନଙ୍କଠାରୁ ନିଜକୁ ଦୂରେଇ ନେଇଥିଲା। ତା'ର ପ୍ରତିଭା ଥିଲା, ସେଇ ପ୍ରତିଭାର ଉପଯୋଗ କରି ଅର୍ଥ, ପ୍ରତିଷ୍ଠା ଓ ପ୍ରତିପତ୍ତି ସବୁ ହାସଲ କରିଥିଲା। ମହାନଗରର ଆଦବ କାଇଦାକୁ ଆପଣେଇ ସୁନ୍ଦରୀ ଝିଅଟିକୁ ବାହାସାହା ହେଇ ଆଧୁନିକ ସଂସାରଟିଏ ଗଢ଼ିଥିଲା। ମୁଁ ବେଳେବେଳେ ତା'ର ଖବର ପାଉଥିଲି ବର୍ତ୍ତମାନର ସାମାଜିକ ଗଣମାଧ୍ୟମ ଦୟାରୁ। ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପୋଷ୍ଟରୁ ମୁଁ ତା ବିଷୟରେ ଜାଣିପାରୁଥିଲି। ସେ ବହୁତ ସକ୍ରିୟ ଥିଲା ସେସବୁ ଗଣମାଧ୍ୟମରେ। ସେଇଠି ମୁଁ କେବେ କେବେ ଦେଖୁଥିଲି ତାକୁ, ତା ପରିବାରକୁ, ତା'ର ସାମାଜିକ ସଫଳତା ଆଉ ସିଦ୍ଧିକୁ। ତା ସାଂସାରିକ ଓ ସାମାଜିକ ଜୀବନର ସଫଳତା ତଥା ହସଖୁସିର ଅନେକ ଫଟୋ ଆଉ କାହାଣୀକୁ ସେ ପୋଷ୍ଟ କରୁଥିଲା। ତଥାପି ମୁଁ କାହିଁକି ଅନୁଭବ କରୁଥିଲି ଯେ ସେ ଯେମିତି ଅନ୍ତର ଭିତରେ ଖୁସି ନାହିଁ ବୋଲି। ବୋଧହୁଏ ସେଇ ଅନ୍ତର ଖୁସିର ସନ୍ଧାନରେ ବନ୍ଧୁ ମୋର ଫେରି ଆସିଥିଲା ଗାଁକୁ ଏବଂ ମୋ ପାଖକୁ। ସେ ମୋତେ ମୋ ଭାବନା ଭିତରୁ ଫେରାଇ ଆଣିଲା। କ'ଣ ଏତେ ଭାବୁଛୁ? ଚାଲ ଆଉ ଥରେ ଆମ ପିଲାଦିନ ଜୀବନ ବଞ୍ଚିବାକୁ ଅଭ୍ୟାସ କରିବା। ମୟୂର ପର ଆଣି ପୁଣି ଥରେ ବହି ଭିତରେ ରଖିବା। ଦେଖିବା ସେହି ପର 2 ଗୁଣ ହେଉଛି କି ନାହିଁ। ଏଣ୍ଡୁଅ ମାରି ତାକୁ ମାଟିରେ 7 ଦିନ ପୋତିବା। ଦେଖିବା ସେଥିରୁ କଉଡ଼ି ବାହାରୁଛି କି ନାହିଁ। ଆମେ ତ ଏବେ ବଡ଼ ହୋଇଯାଇଛେ, ପୁଣି ସ୍ୱାଧୀନ। ଆଉ କେହି ଆମକୁ ଅଟକାଇ ପାରିବେ ନାହିଁ। ଆମେ ଯିବା ଆମ ଗାଁର ସେ ପାଖକୁ, ଦେଖିବା ଆକାଶ କେଉଁଠି ମାଟିରେ ଲାଗିଛି। ସନ୍ଧ୍ୟା ହେଲେ ଚାଳ ଛପର ଉପରେ ଚଢ଼ି ବାଉଁଶ ନଗି ସାହାଯ୍ୟରେ ତାରାମାନଙ୍କୁ ଖେଞ୍ଚି ଗଳେଇ ପକାଇବା। ମୁଁ ହସିଦେଲି। ଗାଁରେ ତ ଗୋଟେ ବି ଚାଳ ଛପର ଘର ନାହିଁ, ଆମେ ତାରାମାନଙ୍କୁ କେମିତି ଖେଞ୍ଚିବା? ଚାଳ ଛପର ଘର ଉପରେ ଚଢ଼ି ବାଉଁଶ ନଗି ସାହାଯ୍ୟରେ ତାରାକୁ ଖେଞ୍ଚି ଗଳେଇ ପକାଇବାର ଦୃଶ୍ୟକୁ ରିକ୍ରିଏଟ୍ କରିବା। ଏଇଟା ଥିଲା ମୋ ବନ୍ଧୁର ପ୍ରଥମ ମନ୍ତବ୍ୟ, ଯାହା ମୋ ଭିତରେ ଉତ୍ସୁକତା ଭରି ଦେଇଥିଲା। ଚାଳ ଛପର ଘର ଉପରେ ଚଢ଼ି ବାଉଁଶ ନଗି ସାହାଯ୍ୟରେ ତାରାକୁ ଖେଞ୍ଚି ଗଳେଇ ପକାଇବାର ଦୃଶ୍ୟକୁ ରିକ୍ରିଏଟ୍ କରିବା। ଏଇଟା ଥିଲା ମୋ ବନ୍ଧୁର ପ୍ରଥମ ମନ୍ତବ୍ୟ, ଯାହା ମୋ ଭିତରେ ଉତ୍ସୁକତା ଭରି ଦେଇଥିଲା। ଆଶା କରୁଛି ମୋର ପାଠକମାନଙ୍କ ଉତ୍ସୁକତା ମଧ୍ୟ ପ୍ରଶମିତ ହୋଇଯାଇଥିବ। ଏଇ ତାରାକୁ ଖେଞ୍ଚିବା ଘଟଣା ପଛରେ ମୋର ଅତୀତର ଅତି ମଧୁର ଅନୁଭୂତି ଲୁକାୟିତ ରହିଥିଲା। ପିଲାବେଳେ କେତେ ତର୍ଜମା, କେତେ ଗବେଷଣା, ପୁଣି କେତେ ଅନୁସନ୍ଧାନ ପରେ ଆମେ ଦୁହେଁ ଏହି ପଦକ୍ଷେପ ନେଇଥିଲୁ। ଯେଉଁଦିନ ତାରାମାନେ ଅତି ପାଖକୁ ଆସିଲା ଭଳି ଆମକୁ ଲାଗିଲା, ସେଇଦିନ ମୁଁ ଛପର ଉପରେ ଚଢ଼ି ନଗିଟିଏ ନେଇ ତାରାକୁ ଖେଞ୍ଚିବାକୁ ଗଲି। ସିଏ ଗୋଟେ ଡବା ଆଣି ତଳେ ଅପେକ୍ଷା କରି ରହିଲା ତାରାମାନଙ୍କୁ ସଂଗ୍ରହ କରି ଡବାରେ ରଖିବାକୁ। ଅନେକ ଚେଷ୍ଟା କରି ମଧ୍ୟ ତାରାମାନଙ୍କ ପର୍ଯ୍ୟନ୍ତ ଆମ ନଗି ପାଇଲା ନାହିଁ। ଯେତେବେଳେ ଶେଷ ଚେଷ୍ଟା ସ୍ୱରୂପ ମୁଁ ମୋର ସମସ୍ତ ବଳ ଖଟାଇ ଡେଇଁବାକୁ ଚେଷ୍ଟା କଲି, ତାର ତ ମିଳିଲା ନାହିଁ। ମୁଁ କିନ୍ତୁ ଚାଳ ଛପର ଫଟେଇ ଘର ଭିତରେ ଗଳି ପଡ଼ିଲି। ସୌଭାଗ୍ୟକୁ ଘରେ କେହି ନଥିଲେ ଏବଂ ମୁଁ ଧାନ ବସ୍ତା ଉପରେ ପଡ଼ିବାରୁ ମୋର ସେମିତି ବିଶେଷ କିଛି କ୍ଷତି ହୋଇନଥିଲା। ଏହି କଥା ଆମ ଦୁହିଁଙ୍କ ଛଡ଼ା ଆଉ କେହି ଜାଣିପାରିନଥିଲେ, ଯାହାଫଳରେ ଛପର କଣା ହେବା ପଛର କାହାଣୀ ଭାବରେ ଗାଁରେ ଅନେକ ଦିନ ଯାଏ ଭିନ୍ନ ଭିନ୍ନ ମନଗଢ଼ା କାହାଣୀମାନ ପ୍ରଚଳିତ ହୋଇଥିଲା, ଯାହାର ଆନନ୍ଦ ଆମେ ନେଉଥିଲୁ। ସେ ମୋତେ ପ୍ରସ୍ତାବ ଦେଲା,
ଚାଲ ଆମେ ଦୁହେଁ ଚାଳ ଛପର ଘରଟିଏ ତିଆରି କରି ସେଇଠି ରହିବା। ମୁଁ ତାକୁ ପଚାରିଲି, ତୁ କ'ଣ ଆଉ ତୋର କର୍ମକ୍ଷେତ୍ରକୁ ଫେରିଯିବୁନି? ଫେରିଯିବାର ହୋଇଥିଲେ ମୁଁ କ'ଣ କେବେ ଗାଁକୁ ଫେରି ଆସିଥାନ୍ତି କି? ତାପରେ ତା ବିଷୟରେ ମୋତେ ଗୋଟି ଗୋଟି କରି ସବୁ କହିଲା। ସଂକ୍ଷେପରେ କହିଲେ ସେ ତା'ର ସେହି ଜୀବନରେ ଗୋଟାଏ ବି ଦିନ ଖୁସିରେ ରହିପାରି ନାହିଁ। ଆଧୁନିକ ସହରୀ ଜୀବନରେ ବିବାହଟା ଏକ ବୁଝାମଣା। ତାରି ଭାଷାରେ ମୁଁ ଯାହା କିଛି ପାଇବାକୁ ଦୌଡ଼ୁଥିଲି ସେଗୁଡ଼ିକ ସବୁ ମରୀଚିକା ଥିଲା। ଆଦ୍ୟ ଯୌବନରେ ତୋର ଜୀବନ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ଥିଲା, ମୁଁ ତୋ କଥାରେ ସେତେବେଳେ ସହମତ ହେଉନଥିଲି। ଆମେ ଆଉ ବେଶୀ କିଛି କଥା ହେଲୁନି। ନୀରବତା ମାଧ୍ୟମରେ ଆମେ ପରସ୍ପରକୁ ବୁଝିପାରୁଥିଲୁ। ସେ କହିଲା, ରାତି ବଢ଼ିଲାଣି, ବିଶ୍ରାମ ନେବା। କାଲି ବଡ଼ି ଭୋରୁ କାମ ଆରମ୍ଭ କରିବା। ଆମେ ବିଶ୍ରାମ ପାଇଁ ପ୍ରସ୍ତୁତ ହେଲୁ। ଅନ୍ଧାରିଆରୁ ମୋତେ ସେ ଉଠେଇ ଦେଲା। କୋଢ଼ି, କୋଦାଳ, ଶାବଳ, କଟୁରୀ, ଦାଆ, ଟୋକେଇ ଇତ୍ୟାଦି ଖୋଜିବା ଆରମ୍ଭ କଲା। ସୂର୍ଯ୍ୟର ପହିଲି କିରଣରେ ଆମେ ନୂଆ ଜୀବନର କର୍ମ ଆରମ୍ଭ କରିବା। ଚାଳ ଛପର ଘର ତିଆରି କରିବା ହେବ ଆମ ନୂତନ କର୍ମର ମୂଳଦୁଆ, ସେ କହିଲା ଏବଂ ହସିଦେଲା। ତା ହସରେ ଥିଲା ଶିଶୁ ଭଳି ନିରୀହତାପଣ। ମୁଁ ମଧ୍ୟ ହସିଦେଲି ଏବଂ ତାକୁ ସମର୍ଥନ କରି ଖାଲି ମୁଣ୍ଡ ଟୁଙ୍ଗାରିଲି।